ଆକାଶବାଣୀ କଟକ। କଥିକାରେ ଆଜି ଶୁଣନ୍ତୁ ଥିଲେ ଅତୋଭ୍ରଷ୍ଟ ତତୋ ନଷ୍ଟ। ଆଲୋଚକ ଡକ୍ଟର ଅଜୟ କୁମାର ମିଶ୍ର। ମଣିଷ ମାତ୍ର ପ୍ରକୃତି ଗୋଟିଏ। କାହା ପ୍ରକୃତି କାହା ସହିତ ବି ସମାନ ନୁହେଁ। ସମାଜରେ ଅନେକ ଲୋକ ବିବେକୀ, ବିଚାରବନ୍ତ, ଯେଉଁମାନେ ଉତ୍ତମ ବିଚାର ବଳରେ ସେମାନଙ୍କର ଉପଯୁକ୍ତ କର୍ତ୍ତବ୍ୟ ନିର୍ବାହ କରନ୍ତି। ଆଉ କିଏ କିଏ ବିନା ବିଚାରରେ କାମ ଆରମ୍ଭ କରନ୍ତି, ସେଥିରେ ଭୁଲ ଭଟକା ଦେଖି ତାକୁ ଛାଡ଼ି ଅନ୍ୟ କାମରେ ବି ମନ ଦିଅନ୍ତି। ସେଥିରେ ଅସଫଳ ହେଲେ ପୁଣି ଅନ୍ୟ କର୍ମ ପ୍ରତି ଆଗ୍ରହୀ ହୁଅନ୍ତି। ଏମାନେ ସବୁଠି ଅସନ୍ତୁଷ୍ଟ, କୌଣସି କ୍ଷେତ୍ରରେ ସନ୍ତୋଷ ଲାଭ କରିପାରନ୍ତି ନାହିଁ। ଆମ ଚଲାଫେରା ଦେଖା ଚାହାଁ ସମାଜରେ ଅନେକ ଲୋକ ନିଜର ବିପୁଳ ସମ୍ପଦକୁ ଉପେକ୍ଷା କରି ଅଳପ ପାଇଁ କାମ କରନ୍ତି। ଏ ପ୍ରସଙ୍ଗରେ ଆମ ଲୋକବାଣୀ କହେ, କୁଲାକ ଚାଉଳ କୁକୁରକୁ ଦେଇ ସେରକ ପାଇଁ ଧାଇଁବା। ନିଶ୍ଚିତକୁ ଛାଡ଼ି ଅନିଶ୍ଚିତ ପଥରେ ଗଲେ ନିଜ ଅର୍ଜିତ ନିଶ୍ଚିତ ଦ୍ରବ୍ୟ ନଷ୍ଟ ହୁଏ। ପୁଣି ନୂତନ ସ୍ଥାନରେ ମଧ୍ୟ ସେଇ ଅବସ୍ଥା ହୁଏ। ନା ସେମାନେ ଏ କୂଳର, ନା ସେମାନେ ସେ କୂଳର, ଦୁଇ କୂଳର ଅବସ୍ଥା ଅସମ୍ଭାଳ। ଶାନ୍ତି ଖୋଜୁ ଖୋଜୁ ଲୋକ ଦେଶ ଛାଡ଼ି ଦେଶାନ୍ତରକୁ ଯାଆନ୍ତି। ସେଠି ବି କୌଣସି ସନ୍ତୋଷ ମିଳେ ନାହିଁ। ଏମାନେ ଅସ୍ଥିର ମନା, ତେଣୁ ସାଂସାରିକ ଚଳଣି ସହିତ ଏମାନେ ଭଲ ଭାବରେ ମିଶି ପାରନ୍ତି ନାହିଁ। ଏମାନଙ୍କର ସାଂସାରିକ ସୁଖ ବି ନଥାଏ। ଜୀବନରେ ସୁଖ ଶାନ୍ତି ଖୋଜୁ ଖୋଜୁ ଜୀବନର ଅବସାନ ଘଟେ। ଏମାନେ ସକଳ କ୍ଷେତ୍ରରେ ଘୋର ଅତୃପ୍ତି ଭିତରେ କାଳାତିପାତ କରନ୍ତି। ମନ ଭିତରେ ଲାଗି ରହିଥିବା ଅସ୍ଥିରତା ପାଇଁ ମଣିଷର ବିଚାର, ଆଚାର, ବୁଦ୍ଧି, ବିବେକ ଏସବୁ ଧ୍ୱଂସ ହୋଇଯାଏ, କିନ୍ତୁ କେବେ ବି ମଣିଷ ଶାନ୍ତି ସନ୍ତୋଷ ପାଏ ନାହିଁ। ଏ ଧରଣର ଲୋକେ ସୁଖର ଦୁହାବାଣ ଖୋଜୁ ଖୋଜୁ ଜୀବନ ସାରା ମରଣ ଯନ୍ତ୍ରଣା ଭୋଗ କରନ୍ତି। ଏସବୁ ଆଚରଣକୁ ଅନୁଧ୍ୟାନ କଲେ ଏହା ମୂଳରେ ଥିବା କୁତ୍ସିତ ଚିନ୍ତନଟି ଆପେ ଆପେ ଧରା ପଡ଼େ। ଖାଇବା ପିଇବାକୁ ନ ପାଇ ବିକଳରେ ଲକ୍ଷ୍ମୀ ଠାକୁରାଣୀକୁ ଡାକିଲା ଭିକାରୀଟି। ଲକ୍ଷ୍ମୀ ତା ବିକଳ ସହି ନ ପାରି କିଛି ଦେବାକୁ ଇଚ୍ଛା କଲା ବେଳକୁ ପ୍ରଭୁ ନାରାୟଣ ତାକୁ ବାରଣ କଲେ। ଏପରି ଅଭାଗାଟାର ଆଚାର ଭ୍ରଷ୍ଟ, ବିଚାର ଭ୍ରଷ୍ଟ ଅବସ୍ଥା, ତେଣୁ ତାକୁ କିଛି ନ ଦେବା ପାଇଁ ନାରାୟଣ ଜଣାଇଦେଲେ। ନିଜେ ନିଜ ଅକର୍ମରୁ ସବୁ ସମ୍ପଦ ହରାଇ ଆଜି ଭିକ ମାଗୁଛି। କଲା କର୍ମର ଫଳ ସେ ପାଉଛି। ତେଣୁ ଅପାତ୍ରକୁ ଦୟା କରିବା ଉଚିତ ହେବ ନାହିଁ ବୋଲି ପ୍ରଭୁ ଜଣାଇଦେଲେ। ମାତ୍ର ମା ଅନ୍ନଦାତ୍ରୀ ଅନ୍ନପୂର୍ଣ୍ଣା ପ୍ରଭୁଙ୍କ ବାରଣ ନ ମାନି ତାକୁ କିଛି ଅନ୍ନ ଦିଆଇଲେ। ଖାଇବା ଧରି ଲୋକଟି ଭାବିଲା, ଏ ତ ବକତକର ଖାଦ୍ୟ, ଖାଇଦେଲେ ସରିଯିବ। ମା ଯଦି ଦିନକର ଖାଇବା ନଦେଲେ ସେ କି ମା? ଦିନକର ଖାଦ୍ୟ ମିଳିଗଲା ପରେ କହିଲା, ଏଇ ଦିନକର ଖାଇବାରେ କ'ଣ ଅଛି? ବର୍ଷେ ଯାଇ ଯଦି ଖାଦ୍ୟ ନ ମିଳିଲା କିଛି ମୂଲ୍ୟ ନାହିଁ। ଏହି କ୍ରମରେ ମାଗି ଚାଲିଥିଲା ଲୋକଟା। ଗୋଟିଏ ପରେ ଗୋଟାଏ କରି ତାର ସ୍ୱାର୍ଥର ପ୍ରାର୍ଥନା ଜାରି ରଖିଥିଲା। ତା ଅନୁରୋଧରେ ମର୍ତ୍ତ୍ୟର ରାଜପଦ, ସ୍ୱର୍ଗରେ ଇନ୍ଦ୍ରପଦ ବି ମାଗି ଚାଲିଲା। ମିଳିଯିବା ପରେ କହିଲା, ଏ ଇନ୍ଦ୍ରପଦ ଅସ୍ଥାୟୀ, ବରଂ ନରରୁ ନାରାୟଣ ହେଇଗଲେ କିଛି ଗୋଟାଏ ପାଇବା ଭଳି ଲାଗନ୍ତା। ଲକ୍ଷ୍ମୀଙ୍କ ଅନୁରୋଧରେ ପ୍ରଭୁ ସେଇ ପଦ ଦେଲେ। ପାଇବା ପରେ କହିଲା, ଏଇଟା ଗୋଟାଏ ମିଛ ନାରାୟଣ ପଦ। ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ରହିବା ଆବଶ୍ୟକ। ପ୍ରାଣପ୍ରିୟା ଲକ୍ଷ୍ମୀଙ୍କ ଅନୁରୋଧରେ ନାରାୟଣ ତାକୁ ବି ଉତ୍ସର୍ଗ କରିଦେଲେ। ଏତେ ପାଇବା ପରେ ବି ପୁଣି ସେଇ ଅସ୍ଥିରତା। କହିଲା, ଏ ବି ନକଲି ଗଦା ପଦ୍ମ ହେଇପାରେ। ନିଜେ ଲକ୍ଷ୍ମୀ ଯଦି ପାଖରେ ନ ରହିଲେ ଏ ଦାନର କିଛି ବି ମୂଲ୍ୟ ନାହିଁ। ଏଥର ନାରାୟଣ ଲକ୍ଷ୍ମୀ କହିଲେ, ଯାଅ ଦେବୀ, ଭକ୍ତର ମନବାଞ୍ଛା ପୂରଣ କର। ଏମିତି କଥା ଶୁଣି ଲକ୍ଷ୍ମୀ ରାଗିଯାଇ ତା ମୂଳ ଦାନା ପତ୍ରକୁ ମଧ୍ୟ ଛଡ଼େଇ ନେଲେ। ଯେଉଁ ଉପବାସକୁ ସେଇ ଉପବାସରେ ରହିବା ତାର ସାର ହେଲା। ଅସ୍ଥିର ମନ ହେଲେ କୌଣସି କଥାରେ ସ୍ଥିରତା ଆସେ ନାହିଁ। ବିଚାର ବିଭ୍ରାଟ ଘଟିଲେ ପ୍ରତି କାର୍ଯ୍ୟରେ ଅସ୍ଥିରତା ଆସେ। ତେଣୁ ସବୁବେଳେ ଜୀବନଟା ସମସ୍ୟାର ସମ୍ମୁଖୀନ ହୁଏ। କେତେକ କ୍ଷେତ୍ରରେ ଦୁଇ ଘରର କୁଣିଆ ହେଲେ ଉପାସ ରହିବାକୁ ପଡ଼ିଥାଏ। ନା ପ୍ରଥମ ଘରୁ କିଛି ଖାଇପାରେ, ନା ଦ୍ୱିତୀୟ ଘରର ବି ଅତିଥି ହେଇପାରେ। ସେମିତି କିଛି କ୍ଷେତ୍ରରେ ଲୋକେ ଦୁଇ ନାବରେ ଗୋଡ଼ ଦେଇ ଖୁବ୍ ହଟହଟା ହୁଅନ୍ତି। ନିଜର ଘୋର ଅଧୈର୍ଯ୍ୟପଣରୁ ଏମିତି ଶୋଚନୀୟ ଅବସ୍ଥା ଘଟେ। ଅସ୍ଥିରତା ଧୈର୍ଯ୍ୟ ନଷ୍ଟ କରାଏ, ଅଧୈର୍ଯ୍ୟପଣ କାର୍ଯ୍ୟ ନଷ୍ଟ କରାଏ। ଫଳରେ ଅଳ୍ପ ବହୁତ ଲାଭ ହିସାବ କରୁଥିବା ମଣିଷଟି ନା ଏ କୂଳର ହୁଏ, ନା ସେ କୂଳର ହୁଏ। ଥଳ କୂଳ ହରାଇ ଶେଷରେ ଅକାଳ କଷ୍ଟ ବରଣ କରେ। କେତେକ କ୍ଷେତ୍ରରେ ବାହ୍ୟ ଚାକଚକ୍ୟ ଅସ୍ଥିର ମନାକୁ ଆକର୍ଷିତ କରାଏ। ଫଳରେ ଏହା ପ୍ରଭାବରେ ଏମାନେ ଭଲ ଓ ଭେଲ ମଧ୍ୟରେ ପ୍ରଭେଦ ଅନୁଭବ କରିପାରନ୍ତି ନାହିଁ। ବାହ୍ୟ ଚାକଚକ୍ୟରେ ଭଳି ଯାଇ ନିଜ ମୂଳ ସମ୍ପଦକୁ ଛାଡ଼ି ଏହା ପଛରେ ଧାଆନ୍ତି। ଚାକଚକ୍ୟର ସୁନାହରିଣୀ ପଛରେ ଧାଉଁ ଧାଉଁ ଏମାନେ ଘରଣୀକୁ ହରାନ୍ତି, ଘର ହରାନ୍ତି, ସର୍ବହରା ବି ହୁଅନ୍ତି। ଏମିତି ଅବସ୍ଥା ଆସେ ଯେ ଜୀବନଟା ଅଛାଟରେ ଛଟପଟ ହୁଏ, ବିକଳ ହୋଇ ଜୀବନର ଅବସାନ ଘଟେ। ଅତଏବ ଆମେ ପ୍ରତ୍ୟେକ ନିଜ ନିଜ ବିଚାରକୁ ସ୍ଥିର କରିବା ଆବଶ୍ୟକ। କୃତ୍ରିମତା ପଛରେ ନ ଗୋଡ଼ାଇ ପ୍ରତ୍ୟେକ କାର୍ଯ୍ୟକୁ ଧୀର ସ୍ଥିର ଭାବରେ ସୁଚାରୁ ରୂପେ ଆମେ ସମ୍ପାଦନ କରିପାରିଲେ ଜୀବନରୁ ନାନାଦି ବିପଦ ଟଳିଯାଏ, ମଣିଷ ସୁଖକର ଜୀବନ ଯାପନ କରିପାରେ। ତେଣୁ ଅତଭ୍ରଷ୍ଟ ତତଭ୍ରଷ୍ଟ କଥାଟି ସମ୍ପୂର୍ଣ୍ଣ ଯଥାର୍ଥ। ଆଜିର କଥିକାରେ ଶୁଣିଥିଲେ ଅତଭ୍ରଷ୍ଟ ତତୋ ନଷ୍ଟ।